ମୁଁ କରିବି ପୁର ସମ୍ବରାସୁର ସହିତ ଖୁସି ହୋଇ ଯାଚିଥିଲ ବର ଯଥାକାଳେ ନେବି ବୋଲି ମିଳି ନାହିଁ ତାହା ଆଜି ମୋର କେହି ବର ଏ ଠାର କଥାକୁ ତୁମେ ହୁଅ ସକାଳ କୁହ ଶୀଘ୍ର କୁହ ଶୀଘ୍ର ଆଜି ଭଳି ସୁଦିନରେ କହିବେ କଥରେ ନିଶ୍ଚୟ ମୁଁ କରିବି ପୂରଣ ନିଶ୍ଚୟ କରିବି ପୂରଣ ଗୀତ କଥା ମୋର ଆগে ପ୍ରାଣନାଥ ଆগে रघुकुल परंपरा कथा सूर्यवंश अयोध्या नृपति सूर्यवंशी अयोध्या नृपति सत्य रक्षा करने
ଏବେ ନାହିଁ ପଶ୍ଚାତପଦ କେତେ ଏହି ତାର ପ୍ରତ୍ୟକ୍ଷ ପ୍ରମାଣ ମହାରାଜ ଶତାଧିକ सूर्यवंशी परंपरार ଅପେକ୍ଷାରେ ତବ କିବା ହେଲା ପ୍ରଭୁ କି କାରଣେ ନିରୁତ୍ତର ରୁହନ୍ତି ଆପଣ ମହାମନ୍ତ୍ରୀ ଅସମ୍ଭବ ନିଜ ମୁଖେ ନ ପାରିବି କହି ଏକଥା ରାମକୁ ନିଜ ମୁଖେ ନ ପାରିବି କହି ଏକଥା ରାମକୁ ନୟନ ପିତୁଳା ମୋର ଯିବ ବନବାସ ପିତୁଳା ମୋର ଯିବ ବନବାସ କିପରି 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 ଧରିବି ଜୀବନ ନା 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 ରାମ ବିନା ଏ ପିଣ୍ଡରେ ରାମ ବିନା ଏ ପିଣ୍ଡରେ ନ ରହିବ ପ୍ରାଣ ପିଶାଚିନୀ ନାରୀ ପିଶାଚିନୀ ନାରୀ ତୋର ମାତା ପିତା জীবন বিহুনে বিনা হুয়ে সেই রূপে ପିତା କି କାରଣେ ଡକାଇଲ ମୋତେ ପୁତ୍ର ହଁ ପିତା ପ୍ରକାଶ ଆଜି ସେହି ବର ମାଗିଲା କରି ସତ୍ୟ ମୋ ନିକଟେ ଏବେ କିନ୍ତୁ ହୁଅନ୍ତି ଅସ୍ଥିର କରିବାକୁ ଭଗ୍ନ ସେହି ସତ୍ୟ ସେ କରିଛନ୍ତି ଚେଷ୍ଟା ଯେଣୁ ଅତି ସ୍ନେହ ତୋଠାରେ କରିଥାନ୍ତି ସେ କାରଣେ ସତ୍ୟଭ୍ରଷ୍ଟ ହେବାକୁ ଚେଷ୍ଟିତ
ସେ କାରଣେ ସତ୍ୟଭ୍ରଷ୍ଟ ହେବାକୁ ଚେଷ୍ଟିତ ना नुहे उत्पीड़ित चित्त कि सत्य शुणते आज पुत्र मोर भरत हे अयोध्यार राजा चौध वर्ष बांधी जटा पिंधी रमकल जीव तुही बनवासी जय पिता अवसन्न चित्त माता कारण पिता अवसन्न चित्त अति प्रिय अनुज भरत मोर माता अति प्रिय अनुज भरत मोर ता निमंते तुच्छ ई धन रत्न अयोध्या साम्राज्य जदि से चाहे स्वर्गर संपत्ति हसी हसी मुहि जाओ माता तथा सार कथा को दियो आश्वासन पिता को मोर माता दियो आश्वासन पिता को मोर जाउछि मो महिला को प्रस्तुत जीवी बोली बनवास करे